ପିଲାମାନଙ୍କୁ ମୁଁ ପୁଣି ଆଉଥରେ ତୁମକୁ ସ୍ୱାଗତ କରୁଛି। ବିଷୟ ହେଲା ଭାଷା, ପ୍ରସଙ୍ଗ ହଜିଲା ଦିନର କଥା। ସେ ଆଲୋଚନାର ପର୍ଯ୍ୟାୟ 3 କୁ ପୁଣି ଆଉଥରେ ମୁଁ ତୁମକୁ ସ୍ୱାଗତ କରୁଛି। ଆଚ୍ଛା ଠିକ୍ ଅଛି, ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଚିତ୍ର ଦେଖେଇବି। ସେ ଚିତ୍ରକୁ କିନ୍ତୁ ମୁଁ ପୁରା ଦେଖେଇବିନି, ତୁମକୁ ସେ ଚିତ୍ରକୁ ମୁଁ ଅଧା ଦେଖେଇବି। ଦେଖିଲ, ଦେଖିପାରୁଛ କେହି ଜଣେ ଚିତ୍ରରେ ଅଛନ୍ତି, ତାଙ୍କ ଉପର ମୁହଁକୁ ମୁଁ ଘୋଡ଼େଇ ଦେଇଛି ଏବଂ ତାଙ୍କର ନାକ ତଳକୁ ତୁମେ ଦେଖିପାରୁଛ। କ'ଣ କ'ଣ ତୁମେ ଦେଖୁଛ? ଦେଖ, ତାଙ୍କର ନିଶ ଅଛି। ସିଏ କେଉଁ ପୋଷାକ ପିନ୍ଧିଛନ୍ତି? ସେ କଳା ପୋଷାକ ପିନ୍ଧିଛନ୍ତି, ଧଳା ସାର୍ଟଟେ ଉପରେ କଳା କୋଟ୍ ପିନ୍ଧିଛନ୍ତି ବୋଧହୁଏ। ଠିକ୍ ଅଛି, ସୂଚନା ସେତିକି। ତୁମେ ଅନୁମାନ କରିସାରିଥିବଣି ଯେ ମୁଁ କାହା ଚିତ୍ର ଦେଖାଉଛି ଏବଂ ଚିତ୍ର କାଗଜଟି କାଢ଼ି ନେଲେ କାହା ଚିତ୍ର ବାହାରିବ ତ ଅନୁମାନ କରିସାରିଥିବଣି। ହଁ ପିଲେ, ସେ ଆଉ କେହି ନୁହନ୍ତି, ତୁମେ ଠିକ୍ ଅନୁମାନ କରିଛ। ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ଓଡ଼ିଆକୁ ବହୁତ ପ୍ରାଣ ଭରି ଭଲ ପାଉଥିଲେ, ଓଡ଼ିଶାକୁ ପ୍ରାଣ ଭରି ଭଲ ପାଉଥିଲେ, ଓଡ଼ିଶାର ଉନ୍ନତି ପାଇଁ ସିଏ ତାଙ୍କ ଜୀବନ ସାରା ଚିନ୍ତା କରିଥିଲେ। ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ସମ୍ପର୍କିତ ଯେଉଁ ପ୍ରସଙ୍ଗଟି ଅଛି ହଜିଲା ଦିନର କଥା, ସେ ସମ୍ବନ୍ଧରେ ଆମେ ଆଗରୁ ଆଲୋଚନା କରିଛେ। ଭାଗ 1 ଭାଗ 2 ଆଲୋଚନା କରିଛେ। ଆଜି ଭାଗ 3 ଆଲୋଚନା କରିବା। ଭାଗ 3ରେ ବ୍ୟାକରଣଗତ ପ୍ରଶ୍ନ କିଛି ତୁମ ବହିରେ ସବୁ ଅଛି। ସେ ବହିରେ ଅଛି। ବର୍ତ୍ତମାନ ସବୁଗୁଡ଼ିକୁ ଆଲୋଚନା କଲେ ଆମ ଭିଡ଼ିଓ ଲମ୍ବା ହୋଇଯିବ, ତେଣୁ ସମୟ ଅଟିବନି। ତେଣୁ ତୁମ ପାଇଁ ମୁଁ ଫଟୋ ପଠାଇଦେବି ଏବଂ ସେଇ ଫଟୋ ଦେଖିକି ତୁମେ କରିବ। ଏବଂ ଦେଖ, ଯେମିତି ଶ୍ରେଣୀ ଚତୁର୍ଥ ପ୍ରସଙ୍ଗ ହେଲା ହଜିଲା ଦିନର କଥା, ତାର ପ୍ରତ୍ୟେକଟି ପ୍ରଶ୍ନ ମୁଁ ଲେଖିଦେଇଛି। 1 ନମ୍ବର ପ୍ରଶ୍ନରେ ଆମେ ହେଉଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭାଗ 2ରେ କରିଛେ। 2 ପ୍ରଶ୍ନରେ ହେଲା 2 ନମ୍ବର ହେଲେ ଯୋଡ଼ି ଶବ୍ଦ ଖୋଜି ବାହାର କରିବା। ତୁମ ବହିରେ ପାଇବ, ଏକଥା ବହିରେ ପାଇବ, ଯୋଡ଼ି ଶବ୍ଦ ବାହାର କରି ଖୋଜିବା। ଏବଂ ସେଇଠି ଉଦାହରଣ ଦେଇଛି ବହିରେ, ବହି, ପତ୍ର, ପାଣି, ପବନ, ଏସବୁ ଯୋଡ଼ି ଶବ୍ଦ। ବହି କହିଲା ବେଳକୁ ଆମେ ପତ୍ର ନିଶ୍ଚୟ ସେଠି ଯୋଡ଼ିବା, ତାର ମାନେ ଥାଉ କି ନଥାଉ। ବହି ସହିତ ପତ୍ରର ସମ୍ପର୍କ ନାହିଁ, କିନ୍ତୁ ଆମେ କହନ୍ତି, କଥାରେ କହନ୍ତି ବହି ପତ୍ର। ଯେମିତି ସୁନା ବାନା, ଗହଣା ଗାଣ୍ଠି। ସୁନା ସହିତ ବାନାର କ'ଣ ସମ୍ପର୍କ? କିଛି ନାହିଁ, କିନ୍ତୁ ଏ ହେଉଛି ଯୋଡ଼ି ଶବ୍ଦ। ଆମ କଥିତ ଭାଷାରେ ଅଛି। ଠିକ୍ ସେଇଭଳିଆ ମୁଁ ଆଉ କିଛି ଲେଖିଦେଇଛି। ପଇସା ପତ୍ର, ଲୁଗାପଟା, ଖାଲ ଖମା, ବାଟଘାଟ। କିନ୍ତୁ ଆଉ 4ଟା ତୁମେ ମନରୁ ଭାବିବ। 2ଟା ବହିରେ ଉଦାହରଣ ଦେଇଛି, ଆଉ କିଛି ମୁଁ କହିଦେଇଛି ଏବଂ ଆଉ କିଛି ତୁମକୁ କାମ ଦେଇଛି। ତୁମେ ତୁମ ସାଙ୍ଗସାଥିମାନଙ୍କ ସହିତ, ବାପା ମା, ଭାଇ ଭଉଣୀ, କକା ଖୁଡ଼ୀ ଯିଏ ଅଛନ୍ତି ବଡ଼, ତାଙ୍କ ସହିତ ଆଲୋଚନା କରି ତୁମେ ଲେଖିବ। ଠିକ୍ 2 ନମ୍ବର ପ୍ରଶ୍ନରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ସବୁଠି ତୁମ ବହିରେ ଯାହା ଦେଇଛି ତାଠୁ ମୁଁ କିଛି କିଛି ଅଧିକ ଦେଇଛି ହେଲା। ଏବଂ ଆଉ ଗୋଟେ କଥା ଦେଖ, ପ୍ରଶ୍ନ ନମ୍ବର 3, ପ୍ରଶ୍ନ 3 ନମ୍ବରରେ ଦେଇଛି ଆମ ଓଡ଼ିଶାରେ କିଏ କେଉଁ ଉପାଧିରେ ଭୂଷିତ ହୋଇଥିଲେ ବା କେଉଁ ଉପାଧି ପାଇଥିଲେ। ତାଙ୍କୁ ଆମେ ସମ୍ମାନରେ ସେ ଉପାଧି ଦେଇଛୁ। ଆମ ଜନସାଧାରଣ ଦେଇଛନ୍ତି, ଆମ ରାଜ୍ୟ ଦେଇଛି। ଯେମିତି ଦେଖ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ସେମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲେ। ଏମାନେ ସମସ୍ତେ ଯଦୁମଣି ମହାପାତ୍ର, କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କର ତୁମେ କବିତା ପଢ଼ିଥିବ, ବହି ପଢ଼ିଥିବ, ତୁମ ବହିରେ ଅଛି, ନୁହେଁ କି? ଏମିତି ସମସ୍ତେ। ଗୋପବନ୍ଧୁ ଦାସ, ସେ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ କେଶରୀ ହରକୃଷ୍ଣ ମହତାବ, ଉତ୍କଳ ଭୀମ ପଦ୍ମଚରଣ ରାୟ, ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଫଟୋ ତୁମେ ଦେଖିସାରିଛ। ଆଚ୍ଛା, ଅନ୍ୟ ସମସ୍ତଙ୍କର ଫଟୋ ତୁମେ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବ। ତୁମେ ହୁଏତ ପାଇବ କିମ୍ବା ନ ପାଇଲେ ସ୍କୁଲ ଖୋଲିଲେ ତୁମ ସାର୍ମାନଙ୍କୁ, ଦିଦିମାନଙ୍କୁ କହିବ, ସେମାନେ ତୁମକୁ ଦେଖାଇଦେବେ, ହେଲା ନା। ଏବଂ ସେମାନଙ୍କ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିବ, ବୁଝିଲ ନା। ଠିକ୍ ସେଇଭଳିଆ ସବୁ ପ୍ରଶ୍ନ ମୁଁ ଦେଇଛି ଏବଂ ଏଇଟା ବର୍ତ୍ତମାନ ସବୁ ଦେଖିବା ପାଇଁ ତୁମେ ସମୟ ହେବନି। ଏବଂ ପ୍ରତ୍ୟେକ ପ୍ରଶ୍ନର କିଛି କିଛି ଉଦାହରଣ ବହିରେ ଦେଇଛି ଏବଂ କିଛି ମୁଁ କହିଦେଇଛି, ଆଉ କିଛି ତୁମ ପାଇଁ କାମ ଛାଡ଼ିଛି। ତାକୁ ଲକ୍ଷ୍ୟ କରିବ ଏବଂ ଯେଉଁଠି ଡ୍ୟାସ୍ ଅଛି, ଶୂନ୍ୟସ୍ଥାନ ଅଛି, ତାକୁ ସବୁ ପୂରଣ କରିବ ଏବଂ ତାକୁ ତୁମେ କରିବ। ତୁମକୁ ଫଟୋ ଛାଡ଼ି ଦେଇଛି, ହେଲା ନା। କିଛି କଷ୍ଟ ଜିନିଷ ଅଛି କେଉଁଠି ଦେଖ, ଆମର ବାକ୍ୟ ଗଠନ କରିବା। ମୁଁ ଲେଖିଦେଇଛି ହିତ, ତୁମେ ନିଜେ କରିବ, ହେଲା ନା। ଏଇ 2ଟା ବାକ୍ୟ ମୁଁ ଗଠନ କରିଦେଇଛି, ଆଉ ତୁମେ ନିଜେ କରିବ। କାରଣ ଏସବୁ ସହଜ, ତୁମକୁ ବହୁତ ଆଲୋଚନା କରାହେଇଛି, ସେ ବିଷୟରେ କୁହାହେଇଛି, ତୁମେ ବି କହିଛ ଏବଂ କରାହେଇଛି। ଆଉ ଦେଖ, ଗୋଟେ ହେଉଛି ଯେମିତି ମଥାକୁ ରାଗ ଚଢ଼ିଯିବା, ଏଇଟା ହେଉଛି କଥା। ପ୍ରଶ୍ନ ନମ୍ବର 6, ମଥାକୁ ରାଗ ଚଢ଼ିଯିବା। ଯଦି ଜଣେ ଅତି ଜୋରରେ ରାଗିଗଲେ, ତାହେଲେ ଆମେ ତାଙ୍କୁ ଅତି ଜୋରରେ ରାଗି ଯାଇଛନ୍ତି ବୋଲି ନ କହିକି ତାଙ୍କ ମଥାକୁ ରାଗ ଚଢ଼ିଗଲା। କ'ଣ ରାଗଟା ଗୋଟେ ଗୋଡ଼ ଅଛି, ଚଢ଼ି ଯାଏ ମଥାକୁ, ମାନେ ମୁଣ୍ଡକୁ? ନା, କିନ୍ତୁ ଏଇଟା କୁହାଯାଏ। ଏଇଟା ହେଉଛି ଓଡ଼ିଆ ଭାଷାରେ ପ୍ରଚଳିତ ଭାଷା, ପ୍ରଚଳିତ ଲୋକକଥାରେ କୁହାଯାଏ ଯେ ମଥାକୁ ରାଗ ଚଢ଼ିଗଲା। ଠିକ୍ ସେଇଭଳିଆ ଡ୍ୟାସ୍ରେ ହଂସା ଉଡ଼ିଯିବା, ଭୋକରେ ହଂସା ଉଡ଼ିଗଲା, ହେଲା। ଏମିତି କିଛି କିଛି ଅଛି, ମୁଁ ତ ଲେଖିଦେଇଛି। ଯେଉଁଟା ନ ଆସିବ ସେଇ କଥା ମୁଁ କହିଦେଇଛି। ତାକୁ ତୁମକୁ ଫଟୋରେ ତୁମେ ଛାଡ଼ିବ
ମୁଁ ଛାଡ଼ିବି ଏବଂ ତୁମେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ନିଜେ କରିବା ପାଇଁ ଚେଷ୍ଟା କରିବ, ଖାତାରେ ଲେଖିକି ରଖିଥିବ, ଗୁରୁଜୀ ଗୁରୁମାମାନଙ୍କୁ ସ୍କୁଲ ଖୋଲିଲେ ଦେଖେଇବ। ଯଦି ବର୍ତ୍ତମାନ ତୁମ ବାପା ମା କିମ୍ବା ଘରେ କିଏ ବଡ଼ କିଏ ଅଛନ୍ତି ଦେଖିପାରିବେ ତାହେଲେ ତ ଭଲ କଥା, ନହେଲେ ନିଶ୍ଚୟ ଦେଖେଇବ ସେ ଖାତା ତୁମେ ଗୁରୁଜୀ ଗୁରୁମାନଙ୍କୁ ଦେଖେଇବ ସ୍କୁଲ ଖୋଲିଲେ ହେଲା। ତାପରେ ଏମିତି କରିଚାଲିଲ 12 ନମ୍ବର ହେଉଛି କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲ 5ଟି ବାକ୍ୟ ଲେଖ। ଆମେ ମଧୁବାବୁଙ୍କ ବିଷୟରେ ଗତ 3 ପିରିୟଡ଼ ଧରି ଆଲୋଚନା କରିଛେ, ବହୁତ କଥା ଜାଣିଛେ ଏବଂ ତାଙ୍କ ବିଷୟରେ ସେ ବହିରେ ଲେଖା ହେଇଛି 5ଟି ବାକ୍ୟ ଲେଖ। ଦେଖ ମୁଁ ତୁମକୁ ଦେଇଛି, ବହି ଦେଖିବ ନାହିଁ, ତୁମେ ଯାହା ବୁଝିଛ ଯାହା ମନ ଅଛି ସେତିକି କେବଳ ଦେଖିବ ହେଲା ନା, ବହି ଦେଖିବ ନାହିଁ। ଆଉ ତୁମ ମନରୁ ଯାହା ଜାଣିଛ ଲେଖିବ। 5ରୁ ଅଧିକ ବାକ୍ୟ ଲେଖିବା ପାଇଁ ଚେଷ୍ଟା କରିବ, 5ଟାରୁ ଅଧିକ ବାକ୍ୟ ଲେଖିବା ପାଇଁ ଚେଷ୍ଟା କରିବ। ଆଉ ତୁମେ ଦେଖିକି ସେଇଟା ସବୁ ଘରେ ଦେଖେଇବ, ସାଙ୍ଗସାଥି ସହ ଆଲୋଚନା କରିବ। ଅନ୍ୟର ଖାତା ତୁମେ ଦେଖିବ, ତୁମ ଖାତା ତୁମେ ଦେଖିବ, ତୁମ ସାଙ୍ଗମାନେ ଘର ପାଖରେ ଥିବେ ପାଖ ପଡ଼ୋଶୀରେ, ନୁହେଁ କି? ଠିକ୍ ଅଛି ପିଲାମାନେ, ଆଜି ତ ସମୟ ହେଇଛି, ଆଉ ପରେ ପୁଣି ଆଲୋଚନା କରିବା ଏବଂ ଆଜି ପାଇଁ ବିଦାୟ ନେବା। ଧନ୍ୟବାଦ। ହଁ, କରୋନା ମହାମାରୀକୁ ଭୁଲିବ ନାହିଁ, ମାସ୍କ ପିନ୍ଧୁଥିବ, ହାତ ଧୋଉଥିବ, ବାହାରକୁ ଯିବ ନାହିଁ, ଯଦି ବା ଦରକାର ବେଳେ ଯିବ, ଆସିଲେ ନିଶ୍ଚିତ ଭାବରେ ହାତ ଧୋଇବ ଏବଂ ଲୋକମାନଙ୍କ ଠାରୁ ଟିକେ ଦୂରତା ରକ୍ଷା କରୁଥିବ ହେଲା ନା। ଠିକ୍ ଅଛି, ଧନ୍ୟବାଦ।